ଜୟ ଜଗନ୍ନାଥ ସାଙ୍ଗମାନେ ଆସ ଦେଖିବ ଆମ ବାରିରେ କେତେ ବରକୋଳି ହେଇଛି। କିଏ ଖାଇବ ଆସନ୍ତୁ। ବରକୋଳି ବହୁତ ମିଠା। କେତେ ବରକୋଳି ହେଇଛି। କୋଉମାନେ ବରକୋଳି ଖାଇବାକୁ ଭଲ ପାଆନ୍ତି ମତେ କମେଣ୍ଟ କରି ଜଣାନ୍ତୁ। ଯଦି ଆଡ୍ରେସ ଦେବେ ପଠେଇଦେବି। ଦେଖନ୍ତୁ କେତେ ବରକୋଳି ହେଇଛି। ବହୁତ ପାଚିଛି। ଏ ଦେଖନ୍ତୁ ସବୁ ପାଚିକି ପଡି ଆସୁଛି। ଛୋଟ ଛୁଆ ମାନେ ଆସିକି ଖାଉଛନ୍ତି। ବଡ଼ ପିଲା ଆସି ତୋଳୁଛନ୍ତି। ହେଇ ମୁଁ ତୋଳୁଛି। ଗଳି ପଡୁଛି ବଡ଼ ବଡ଼ କୋଳି। ଦେଖନ୍ତୁ ବହୁତ ବରକୋଳି ହେଇଛି। ମତେ ଖାଇବାକୁ ଭଲ ଲାଗେନି। କିନ୍ତୁ ବହୁତ ଲୋକ ଅଛନ୍ତି ତାଙ୍କୁ ବରକୋଳି ଖାଇବାକୁ ଭଲ ଲାଗେ। ବେଶୀ କରି ଝିଅ ପିଲାମାନେ। ବହୁତ କୋଳି ହେଇଛି। ଆପଣମାନଙ୍କ ଯଦି ଖାଇବାକୁ ଇଚ୍ଛା ଅଛି ମୋତେ କମେଣ୍ଟ କରି କୁହନ୍ତୁ। ପାଖରେ ଥିଲେ ଦେଇଦେବି। ଦୂରରେ ଥିଲେ ଆଉ ଦେଇପାରିବିନି। ଆସିବାକୁ ପଡ଼ିବ ଆପଣମାନଙ୍କୁ। ବାଏ।